ତମ ସେପଟ ଗଛ ଉପୁଡ଼ିଛି ଆମପଟେ ଦେଖ ଧରି ସାରିଲାଣି ବିକୃତିଆ ଛିଡ଼ା ହେଲ ପଶୁ ପତଙ୍ଗାଦି କରି ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ତରୁତୁମ ଅଛନ୍ତି କାହାରି ମନରେ କାହାର ଆଜ୍ଞା ସେ ରାଜ୍ୟରେ ହିଂସା ବା ଦମା ସମସ୍ତଙ୍କର ସମସ୍ତଙ୍କ ପ୍ରତି ସେ ରାଜ୍ୟରେ ସ୍ନେହ ଭାବ ବଢି ଚାଲୁଛି ସେ ରାଜ୍ୟରେ କାହା ସହିତ କାହାର ଶତ୍ରୁତା ନାହିଁ ସମସ୍ତଙ୍କର ସମସ୍ତଙ୍କ ସହିତ ସିଂହ ଅଛି ବାଘ ନୁହଁ ସ୍ନେହ ମମତା ଅଛି ଆଜ୍ଞା ଏଠି ପଦ୍ମଶ୍ୟାମ ରାଜା କହିଲେ ମୁଁ ସମସ୍ତଙ୍କ ସାଥିରେ ମିଶେ ମିଶେନି ଇଏ ଯାଦୁ ମଇଲ ଇଚ୍ଛା ହେଲେ କୁଣ୍ଡେ ହେଲେ ଲଗାଏ ନହେଲେ ମୁଁ ଥୋଇଦିଏ ରାଜାକୁ ମାନିବାକୁ ପଡିବ ଭାଗବତର ପ୍ରମାଣ ଛତିଗଡ଼ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ଗତି ଛୋଡ଼ି ସମସ୍ତଙ୍କ ସାଥିରେ ଆଜ୍ଞା ମୁଁ ମିଶେ କାହାରି ତେଣୁ କରି ଏଠି ଭଞ୍ଜ କହିଲେ ପଶୁ ପତଙ୍ଗାଦି ଯେତେ ଛୁନ୍ତି ନର ନାରୀ କୀଟ ପତଙ୍ଗ କୀଟ ପତଙ୍ଗ କରୁଥିଲେ ସକାଳ ଘଟେ ନାରାୟଣ ନାରାୟଣ ଆଜ୍ଞା ସମସ୍ତଙ୍କ ହୃଦୟ ସମସ୍ତଙ୍କ ଭିତରେ ଅଛନ୍ତି ମନ ଭିତରେ ଅଛନ୍ତି